ଜୟ ଜଗନ୍ନାଥ ସାଙ୍ଗମାନେ। ତ ହସ୍ପିଟାଲ କାମ ସାରି ଆମେ ଏବେ ବାହାରିଲୁ ମାଉସୀ ଶାଶୁଙ୍କ ଝିଅ ନଣନ୍ଦଙ୍କ ଘରକୁ। ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗୋଟେ ଜାଗାରେ କେତେ ଜୋରରେ ବର୍ଷା ହେଇଛି, ଗୋଟେ ଗୋଟେ ଜାଗାରେ ବିଲକୁଲ ବର୍ଷା ନାହିଁ, ପୁରା ଶୁଖିଲା ପାଗ। ବର୍ଷା ଇଚ୍ଛା ସେ ଯୋଉଠି ବର୍ଷିବ ଆଉ। ତ ଆମେ ପହଞ୍ଚି ଯାଇଥିଲୁ ନଣନ୍ଦଙ୍କ ଘରେ। ତ ଇଏ ହେଉଛନ୍ତି ଭାଣିଜୀ। ଯାଉ ଯାଉ ଭାଇ ଭଉଣୀଙ୍କର ଖେଳ ଆରମ୍ଭ ହୋଇଗଲା। 2 ଜଣ ଯାକ ଖେଳୁଥିଲେ। ତାପରେ ଟିଚର ମାମୁଁ ଏଠି ଭାଣିଜୀଙ୍କର ଟିକେ ପାଠ ପଢ଼ା ଦେଖିଥିଲେ। ତାପରେ ଭାଣିଜୀ ଆସି ମୋ ସହିତ ଏଠି ଟିକେ ଗେଲ ହେଉଥିଲେ। ତ ଇଏ ହେଉଛନ୍ତି ନଣନ୍ଦ, ବହୁତ ଭଲ, ବହୁତ ସ୍ନେହୀ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ବି ବର୍ଷା ଆରମ୍ଭ ହୋଇଗଲାଣି। ମା ଉପରକୁ ଆସିନାହାନ୍ତି, କାରଣ ମା ସିଡ଼ି ଚଢ଼ିକି ଆସିପାରିବେନି, ତ ସେଥିଲାଗି ତଳେ ବସିଥିଲେ। ମାଉସୀ ମା ଏକାଠି ବସିକି ଟିକେ ଗପସପ ଦୁଃଖ ସୁଖ ହେଉଥିଲେ। 2 ଭଉଣୀ ଏତେ ଦିନ ପରେ ଦେଖା ହେଇଛନ୍ତି। ତ ମାଉସୀ ନଣନ୍ଦ ବହୁତ ରଖଉଥିଲେ, ବାଧ୍ୟ କରୁଥିଲେ ରହିବା ପାଇଁ, କିନ୍ତୁ ଆମେ ସୋନୁର ସ୍କୁଲ ଖୋଲିଲାଣି ବୋଲି ରହିଲୁନି, ପଳେଇ ଆସିଲୁ। ଆଉ କେବେ ଗଲେ ରହିବୁ। ତାପରେ ସେଠୁ ଗୁଡ଼ୁ ପାଖକୁ ଆସିଥିଲୁ। ଗୁଡ଼ୁ ଭୁବନେଶ୍ୱରରେ ରହୁଛନ୍ତି, ତ କିଛି ଜିନିଷ ଆଣିଥିଲୁ, ଦେଇକି ତାଙ୍କୁ ଦେଖା କରିକି ଆସିଲୁ। ତ ଦେଖନ୍ତୁ ସାଙ୍ଗମାନେ, ପୁଣି କେତେ ଜୋରରେ ବର୍ଷା ଆସିଲାଣି, ପୁରା କଳାହାଣ୍ଡିଆ ମେଘ। ତ ବର୍ଷା ପାଗକୁ ଆମେ ପହଞ୍ଚି ଯାଇଥିଲୁ ଚା ପିଇବା ଲାଗି ଗୋଟେ ଜାଗାରେ। ତ ନାନୀ ଏଠି ଚା ପିଇକି ଯାଇଥିଲେ। ମୋତେ କହିଥିଲେ, ଯେବେ ତୁ ଭୁବନେଶ୍ୱର ଯିବୁ ନିଶ୍ଚୟ ଏଠି ଚା ପିଇବୁ। ତୁ ତ ଚା ପିଇବୁନି, କିନ୍ତୁ ଥରେ ପିଇବୁ, ଦେଖିବୁ କେତେ ଟେଷ୍ଟି ଚା। ତ ସତରେ ସାଙ୍ଗମାନେ, ଏଇଟା ହେଉଛି ଖୁଣ୍ଟୁଣିରେ କାଳିଆ ଭାଇ ଚା ଦୋକାନ। ଆପଣମାନେ ଯଦି ଏ ପାଖେ ଯାଉଥିବେ ନିଶ୍ଚୟ ଥରେ ପିଇବେ, ବହୁତ ଟେଷ୍ଟି। ଥରେ ପିଇଲେ ଭୁଲି ହେବନି। ତ ରହିଲି ସାଙ୍ଗମାନେ।